ଆଜି ଆମେ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କର ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ନୂଆ ପୋଷ୍ଟ ଅଫିସ୍ ପାଇଁ ଆସି ଏଠି ନୟାଗଡ଼ ଜିଲ୍ଲାର ଜିଲ୍ଲା ପୋଷ୍ଟ ସୁପରିଟେଣ୍ଡେଣ୍ଟ ପ୍ରଦାନ କରିଛୁ। ଆମର ଡିମାଣ୍ଡ ଏହା ଯେ କେନ୍ଦୁପଲ୍ଲୀ ନୂଆ ପଞ୍ଚାୟତ ହେଲା ପରେ ପଥରଚଗଡ଼ା ପଞ୍ଚାୟତ ଏବଂ ବାଉଁଶବାଟୀ ପଦ୍ମାବତୀ ଏହିସବୁ ପଞ୍ଚାୟତରୁ ବାଇଫର୍କେଟ୍ ହୋଇକି ନୂଆ ପଞ୍ଚାୟତ ହେଲା ପରେ ତିନିଟା ଯାକ ମୌଜାର ଲୋକମାନେ ପୁଣି ପୁରୁଣା ପଞ୍ଚାୟତର ପୋଷ୍ଟ ଅଫିସ୍ ଉପରେ ନିର୍ଭରଶୀଳ ରହିବା ଏଇଟା ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ତିଆରି କରୁଛି। ଆମେ ଆଜି ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଏଇ ଦାବିପତ୍ର ଦେଲୁ ଯେ ନୂଆ କେନ୍ଦୁପଲ୍ଲୀ ପଞ୍ଚାୟତର ନୂଆ ଏକ ପୋଷ୍ଟ ଅଫିସ୍ ପ୍ରତିଷ୍ଠା କରିବା ପାଇଁ ସେ ମଧ୍ୟ ଆମକୁ ଏଇ ଆଶ୍ୱାସ ଦେଇଛନ୍ତି ଯେ ଯେହେତୁ ପଞ୍ଚାୟତର ନୂଆ ବାଇଫର୍କେସନ୍ ହୋଇକି ନୂଆ ପଞ୍ଚାୟତ ହୋଇଛି ତେଣୁ ସରକାରୀ ବ୍ୟବସ୍ଥା ଭିତରେ ସେ ନିଶ୍ଚିତ ଭାବେ ନୂଆ ପୋଷ୍ଟ ଅଫିସ୍ ତିଆରି ପାଇଁ ଆମ ସହିତ ସହଯୋଗ କରିବେ। କେନ୍ଦୁପଲ୍ଲୀ ପଞ୍ଚାୟତର ଗ୍ରାମବାସୀମାନେ ଆଜି ଆସିଥିଲେ ଦେଖା କରିବା ପାଇଁ। ତାଙ୍କର ଯେଉଁ ବାଇଫର୍କେସନ୍ ହେଲା କେନ୍ଦୁପଲ୍ଲୀ ଗୋଟେ ନୂଆ ପଞ୍ଚାୟତ ହେଲା ପଥରଚକଡ଼ା ଗ୍ରାମ ପଞ୍ଚାୟତ ଆଉ ବାରଟା ବାଉଁଶବାଟି ଆଉ ହନୁମନ୍ତ ପ୍ରସାଦ ଗ୍ରାମ ପଞ୍ଚାୟତରୁ ବାହାରିକି ଯେଉଁ ତିନିଟା ମୌଜାକୁ ନେଇକି ଏବେ ଯେଉଁ ନୂଆ ଗ୍ରାମ ପଞ୍ଚାୟତଟା ହେଇଛି କେନ୍ଦୁପଲ୍ଲୀ ତା'ର ନୂଆ ପୋଷ୍ଟ ଅଫିସ୍ ପାଇଁ ସେମାନେ ଆସିଥିଲେ ଆଜି। ତାଙ୍କର ଆପଣଙ୍କର ଯେଉଁ ଅଭିଳାଷ ପଣ୍ଡା ଆବାହକ ଅଛନ୍ତି ଖଣ୍ଡପଡ଼ା ବିକାଶ ମଞ୍ଚର, ତାଙ୍କ ସହିତ ସରପଞ୍ଚ ଅନ୍ୟ ଯେଉଁ ଗ୍ରାମବାସୀମାନେ ଆସିଥିଲେ ତାଙ୍କର ଏଇଟା ପାଇଲୁ, ରିପ୍ରେଜେଣ୍ଟେସନ୍ଟା ପାଇଛୁ। ଆମେ ଆମ ଲେବୁଲରେ ସରକାରଙ୍କ ନିୟମ ଯାହା ଅଛି ସେ ବ୍ୟବସ୍ଥା ଭିତରେ ଯାହା ମ୍ୟାକ୍ସିମମ୍ ଆମେ କରିପାରିବୁ ତା ପାଇଁ ବ୍ୟବସ୍ଥିତ କରିବୁ।